ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଏବଂ ଆଜି ରାତି ପରଠାରୁ ଏହି ଛଅଟି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟରେ ଆସିବ ଶୁଭ ସମୟ। ବନ୍ଧୁଗଣ, ବହୁତ ବର୍ଷ ପରେ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଦିନ ଗ୍ରହମାନଙ୍କ ମଧ୍ୟରେ ଏମିତି ଏକ ମହାସଂଯୋଗ ହେବାକୁ ଯାଉଛି ଯାହାଫଳରେ ମାତା ଲକ୍ଷ୍ମୀ ସମସ୍ତ ବାରଟି ରାଶିମାନଙ୍କ ମଧ୍ୟରୁ ଏହି ଛଅଟି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟକୁ ବଦଳାଇ ଦେବେ। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି କି ଯେତେବେଳେ ବି ଗ୍ରହ ନକ୍ଷତ୍ରଗୁଡ଼ିକରେ କୌଣସି ବି ପ୍ରକାରର ଗତିରେ ପରିବର୍ତ୍ତନ ହୋଇଥାଏ ତେବେ ଏହାର ପ୍ରଭାବ ସମସ୍ତ ବାରଟି ରାଶି ଉପରେ ପଡ଼ିଥାଏ। କହିବାକୁ ଗଲେ ଆଜି ରାତି 12ଟା ପରେ କିଛି ଗ୍ରହମାନଙ୍କର ଗତିବିଧିରେ ପରିବର୍ତ୍ତନ ହେଉଛି ଯାହାର ପ୍ରଭାବ ଏହି ଛଅଟି ରାଶିମାନଙ୍କ ଉପରେ ପଡ଼ିବାର ଅଛି। ତେବେ ଚାଲନ୍ତୁ ଜାଣିନେବା ସେହି ରାଶିଗୁଡ଼ିକ ମାନଙ୍କ ବିଷୟରେ। ତେବେ ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କର ଜୀବନରେ ବହୁତ ପରିବର୍ତ୍ତନ ହେବାର ଅଛି। ଯେଉଁ ଲୋକମାନେ ବେପାର କରୁଛନ୍ତି ସେମାନଙ୍କୁ ସେମାନଙ୍କର ଉଚିତ ଲାଭ ପ୍ରାପ୍ତ ହେବ। ଆପଣଙ୍କ ଦ୍ୱାରା କରାଯାଇଥିବା ସମସ୍ତ କାର୍ଯ୍ୟରେ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ, କିନ୍ତୁ ଆପଣଙ୍କୁ ନିଜ ସ୍ୱାସ୍ଥ୍ୟ ଉପରେ ଅଳ୍ପ ଧ୍ୟାନ ଦେବାକୁ ପଡ଼ିବ। ବିଛା ରାଶି। ବିଛା ରାଶିର ଲୋକମାନଙ୍କର ମାନସମ୍ମାନ ବୃଦ୍ଧି ହେବ, ଏହା ସହିତ ଆପଣଙ୍କର ଆର୍ଥିକ ସ୍ଥିତି ବି ଭଲ ହୋଇଯିବ। ଆପଣ ବିଦେଶ ଯାତ୍ରା କରିପାରନ୍ତି, ଆପଣଙ୍କର କୌଣସି ବି କାମରେ ବାଧା ଆସିବ ନାହିଁ, ସବୁ କ୍ଷେତ୍ରରେ ଆପଣମାନଙ୍କର ଉନ୍ନତି ହିଁ ଉନ୍ନତି ହେବ। ମିଥୁନ ରାଶି। ଆପଣଙ୍କର ଆୟରେ ବୃଦ୍ଧି ହେବ, ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ, ଏହାଦ୍ୱାରା ଆପଣମାନଙ୍କର ମନ ପ୍ରସନ୍ନ ରହିବ। ଏହାଛଡ଼ା ଆପଣ କୌଣସି ବି ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି, ଏହି ଯାତ୍ରା ଆପଣଙ୍କ ପାଇଁ ଲାଭଦାୟକ ରହିବ। ଟଙ୍କା ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟରେ ଆପଣ ନିଶ୍ଚିନ୍ତ ଭାବରେ ସଫଳ ହେବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କର ଆଜି ରାତି ପରଠାରୁ ଭାଗ୍ୟ ଚମକିବାର ଅଛି। ଆପଣଙ୍କର ଅଟକିଥିବା ସମସ୍ତ କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ ହେବ, ଚିନ୍ତା କରିଥିବା କାମ ବା ସମ୍ପୂର୍ଣ୍ଣ ହେବା ଦ୍ୱାରା ଆପଣମାନଙ୍କର ମନ ପ୍ରସନ୍ନ ରହିବ, ଆପଣ ନିଜ କାର୍ଯ୍ୟକ୍ଷେତ୍ରରେ ବି ସଫଳତା ପାଇବେ। ବୃଷ ରାଶି। ଆପଣ ଏହି ସମୟରେ କିଛି ମହତ୍ତ୍ୱପୂର୍ଣ୍ଣ କାମ କରିପାରନ୍ତି, ଏହାଛଡ଼ା ଏହି ସମୟରେ ଆପଣମାନଙ୍କୁ ନିଜ ପରିବାରର ସମ୍ପୂର୍ଣ୍ଣ ସହଯୋଗ ମିଳିବ। ଆପଣ ନିଜର ଜୀବନସାଥୀଙ୍କ ସହ ଭଲ ସମୟ ଅତିବାହିତ କରିବେ, କିନ୍ତୁ ଆପଣଙ୍କୁ ନିଜ ରାଗକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନଙ୍କର ଖୁସିର ସମୟ ଆରମ୍ଭ ହୋଇଯାଇଛି, କାରବାର କରୁଥିବା ଲୋକମାନଙ୍କର ଏହି ସମୟ ଉଚିତ ସମୟ ଅଟେ। ନିଜ କାରବାରକୁ ଦ୍ୱିଗୁଣିତ କରିବା ପାଇଁ ଆସନ୍ତା ସମୟ ଆପଣମାନଙ୍କ ପାଇଁ ସବୁଠୁ ଭଲ ସମୟ ଅଟେ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣମାନେ ନିଜ ଘରର ଆର୍ଥିକ ସ୍ଥିତିକୁ ସୁଧାରି ପାରିବେ। ତେବେ ବନ୍ଧୁଗଣ, ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ପରଠାରୁ ଏହି ଛଅଟି ରାଶିମାନଙ୍କର ଉପରେ ମାତା ଲକ୍ଷ୍ମୀଙ୍କର କୃପା ବର୍ଷିବାକୁ ଯାଉଛି। ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଅନ୍ତୁ, ଏଥିସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ।